ବିଶ୍ୱରେ ବଢ଼ିଲା କୋଟିପତିଙ୍କ ସଂଖ୍ୟା। ତାଲିକାରେ ଭାରତର 2। ବିଶ୍ୱରେ କୋଟିପତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନଙ୍କ ସମ୍ପତ୍ତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଯେଉଁ କୋଟିପତିମାନଙ୍କ ତାଲିକା ସାମ୍ନାକୁ ଆସିଛି ତା ଉପରେ ଯଦି ନଜର ପକାଯାଏ ତେବେ ସମସ୍ତଙ୍କ ସମ୍ପତ୍ତି ମୋଟ 18 ଟ୍ରିଲିୟନ ଡଲାରରେ ପହଞ୍ଚିଛି। 2025 ମସିହାରେ ବିଶ୍ୱବ୍ୟାପୀ କୋଟିପତିଙ୍କ ସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚିଛି। 2025 ମସିହାରେ ବିଶ୍ୱବ୍ୟାପୀ କୋଟିପତିଙ୍କ ସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରଥମ ଥର ପାଇଁ ବିଶ୍ୱବ୍ୟାପୀ 3000ରୁ ଅଧିକ କୋଟିପତି ବନିପାରିଛନ୍ତି ଏବଂ ସେମାନଙ୍କର ମିଳିତ ସମ୍ପତ୍ତି ମୋଟ 18 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇଛି। ପ୍ରକାଶିତ ଅକ୍ସଫାମ୍ ରିପୋର୍ଟ ଅନୁଯାୟୀ ଆମେରିକୀୟ କୋଟିପତିଙ୍କ ସମ୍ପତ୍ତି ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଇଛି, କିନ୍ତୁ ବିଶ୍ୱର ଅନ୍ୟ ସ୍ଥାନରେ ବି କୋଟିପତିଙ୍କ ସମ୍ପତ୍ତି 2 ଗୁଣା ବୃଦ୍ଧି ପରିଲକ୍ଷିତ ହୋଇଛି। ଅକ୍ସଫାମ୍ ରିପୋର୍ଟ କରିଛି ଯେ 2025 ମସିହାରେ କୋଟିପତିଙ୍କ ମୋଟ ସମ୍ପତ୍ତି 16%କୁ ବୃଦ୍ଧି ପାଇଛି। ଏହି ସମ୍ପତ୍ତି 2020 ତୁଳନାରେ 81% ଅଧିକ ଅର୍ଥାତ୍ ପ୍ରାୟ 8.2 ଟ୍ରିଲିୟନ ଡଲାର। ରିପୋର୍ଟ ଏହା ମଧ୍ୟ କୁହାଯାଉଛି ଯେ ବିଶ୍ୱର 12 ଜଣ ଧନୀ ବ୍ୟକ୍ତିଙ୍କ ପାଖରେ ବିଶ୍ୱର ଜନସଂଖ୍ୟାର ଅଧା ବା 4 ବିଲିୟନ ଲୋକଙ୍କରୁ ଅଧିକ ସମ୍ପତ୍ତି ଅଛି। କୋଟିପତିଙ୍କ ସମ୍ପତ୍ତି ବର୍ତ୍ତମାନ ଇତିହାସରେ ସର୍ବୋଚ୍ଚ ସ୍ତରରେ ଅଛି। AI କମ୍ପାନୀଗୁଡ଼ିକ ବୃଦ୍ଧି ପାଉଥିବା ମୂଲ୍ୟାଙ୍କନ ମଧ୍ୟ ଧନୀମାନଙ୍କ ସମ୍ପତ୍ତି ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନଭେମ୍ବର 2024 ପରେ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସମ୍ପତ୍ତି ବୃଦ୍ଧି ହାର 16.2 ଥିଲା, ଯାହା 2020 ପରଠାରୁ ହାରାହାରି ବୃଦ୍ଧିର ହାରାହାରି 3 ଗୁଣ ବଢ଼ିଛି। ବିଶ୍ୱର ଶ୍ରେଷ୍ଠ 10 ଧନୀ ବ୍ୟକ୍ତି: ଏଲନ୍ ମସ୍କ, ଟେସ୍ଲା ଏବଂ ସ୍ପେସ୍ଏକ୍ସ 779.6 ବିଲିୟନ ଡଲାର, ଲାରୀ ପେଜ୍ ଗୁଗଲ 270 ବିଲିୟନ ଡଲାର, ଜେଫ୍ ବେଜୋସ୍ ଆମାଜନ 249 ବିଲିୟନ ଡଲାର, ସେର୍ଗେଇ ବ୍ରିନ୍ ଗୁଗଲ 249.1 ବିଲିୟନ ଡଲାର, ଲାରୀ ଏଲିସନ୍ ଓରାକେଲ୍ 240.6 ବିଲିୟନ ଡଲାର, ମାର୍କ ଜୁକରବର୍ଗ ମେଟା ଫେସବୁକ୍ 212.8 ବିଲିୟନ ଡଲାର, ବର୍ନାର୍ଡ ଆର୍ନଲ୍ଡ ଏବଂ ପରିବାର LVMH 182.4 ବିଲିୟନ ଡଲାର, ଜେନସନ୍ ହୁଆଙ୍ଗ 161.7 ବିଲିୟନ ଡଲାର, ୱାରେନ୍ ବଫେଟ୍ 146.1 ବିଲିୟନ ଡଲାର, ଆମାନ୍ସିଓ ଓର୍ଟେଗା ଜାରା 143.1 ବିଲିୟନ ଡଲାର। ଏହି ରିପୋର୍ଟରେ ବିଶେଷ ଭାବରେ ଏଲନ୍ ମସ୍କଙ୍କ ସମ୍ପତ୍ତି ଉପରେ ଧ୍ୟାନ ଦିଆଯାଇଛି। ଅକ୍ଟୋବର 2025ରେ ଏଲନ୍ ମସ୍କ ବିଶ୍ୱର ପ୍ରଥମ ବ୍ୟକ୍ତି ହୋଇଥିଲେ ଯିଏକି 500 ବିଲିୟନ ଡଲାର ଅତିକ୍ରମ କରିଥିଲେ। ପରେ ତାଙ୍କର ସମ୍ପତ୍ତି 600 ବିଲିୟନ ଡଲାର ଏବଂ ତାପରେ 700 ଡଲାର ଅତିକ୍ରମ କରିଥିଲା। ସ୍ପେସ୍ଏକ୍ସ ସମ୍ଭାବ୍ୟ IPO ଏବଂ ଟେସ୍ଲା ସେୟାର ମୂଲ୍ୟ ଯୋଗୁଁ ମସ୍କଙ୍କ ସମ୍ପତ୍ତି ଯଥେଷ୍ଟ ବୃଦ୍ଧି ଘଟିଛି। ସେ ସ୍ପେସ୍ଏକ୍ସରେ ପ୍ରାୟ 42% ଅଂଶଧନ ଏବଂ ଟେସ୍ଲାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶଧନ ରଖିଛନ୍ତି। ଭାରତର ଶ୍ରେଷ୍ଠ 3 ଜଣଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 104.6 ବିଲିୟନ ଡଲାର, ଗୌତମ ଆଦାନୀ ଆଦାନୀ ଗ୍ରୁପ 89.6 ବିଲିୟନ ଡଲାର, ସାବିତ୍ରୀ ଜିନ୍ଦଲ OP ଜିନ୍ଦଲ ଗ୍ରୁପ 40.2 ବିଲିୟନ ଡଲାର।